ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓ ସହିତ ମୋ ଚ୍ୟାନେଲ୍ ଶ୍ରୀ ଟକିସ୍କୁ। ଆଜିର ଭିଡ଼ିଓଟି ଲଙ୍ଗ୍ ଭିଡ଼ିଓ। ଲଙ୍ଗ୍ ଭିଡ଼ିଓଟି ଦୋଳ ପୂର୍ଣ୍ଣମୀ ବା ଦୋଳ ମେଲଣ ଉପଲକ୍ଷେ। ଆପଣମାନେ ଭାବୁଥିବେ ମୁଁ କାହିଁକି ଏତେ ଲେଟ୍ରେ ଅପଲୋଡ଼୍ କରୁଛି। ଆଜ୍ଞା, ମୁଁ ଘରକୁ ଯାଇଥିଲି, ଆସିକି ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିଗଲା। ଆମ ଘରେ ଏଇ ଦୋଳ ମେଲଣର ପ୍ରଥା ରହିଛି। କେଉଁଠି କେଉଁଠି ଦାଣ୍ଡ ମେଳନ ମଧ୍ୟ କୁହାଯାଏ। ତେଣୁ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଦାଣ୍ଡ ମେଳନ ବା ଦୋଳ ମେଲଣ ଆପଣମାନେ ଜାଣିଥିବେ, ଫଗୁ ଦଶମୀ ଠାରୁ ଫଗୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରେ ସେ ସମୟରେ ହିଁ ହେଇଥାଏ। ଆମ ଘରେ ଫଗୁ ଦଶମୀ ଦିନ, ଅର୍ଥାତ୍ ପ୍ରଥମ ଦିନ ହିଁ ହେଇଥାଏ। ତେଣୁ ତା'ର ପ୍ରସ୍ତୁତି ଚାଲିଛି, ଭୋଗ ରାଗର ପ୍ରସ୍ତୁତି। ଏଠି ପାନ ବନା ଚାଲିଛି ଆଉ ଟିଫିନ୍ ବ୍ୟବସ୍ଥା ରହିଛି। ଯେଉଁମାନେ ଠାକୁରଙ୍କୁ ନେଇକି ଆସିବେ, ସେମାନଙ୍କୁ ଚର୍ଚ୍ଚା କରିବା ପାଇଁ ପାନ ଖାଇବା, ପାଣି, ଚା, ସରବତ, ଯାହାକୁ ଯେମିତି ଦରକାର ସେମିତି ହିଁ ଚର୍ଚ୍ଚା କରାଯାଏ। କାହିଁକିନା ସେମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଜଣେ ଜଣ କରି ସାତଟି ବିମାନ ଘରକୁ ଆସିଥାଏ। ଏଇଠି ଦେଖନ୍ତୁ, ଏଇଠି ଭୂଜ୍ୟ ଥାଳିର ସଜାସଜା ହେଇକି ରହିଛି, ଭୂଜ୍ୟ ଥାଳି ଆଉ ଫୁଲମାଳ ସହିତ। ଯେଉଁମାନେ ଯାହା ଯେଉଁ ବିମାନକୁ ନେଇକି ଆସିବେ, ସେମାନେ ତାକୁ ଅର୍ପଣ କରିବେ। ଏଇଠି ଏବେ ଠାକୁର ଆସିଗଲେ। ଏମିତି ଜଣେ ଜଣ କରି ସାତ ଜଣ ବିମାନରେ ଠାକୁର ଆସିବେ। ଯେତେବେଳେ ଠାକୁର ଆସନ୍ତି, ବହୁତ ସୁନ୍ଦର ଲାଗେ। ଦୋଳିଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ, ରଥେ ତଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ଯିଏ ମହାପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କରେ, ତା'ର ପୁନର୍ଜନ୍ମ ହୁଏ ନାହିଁ ବୋଲି ମାନ୍ୟତା ରହିଛି। ଏଇଟା ଆପଣମାନେ ଜାଣିଥିବେ, ବସନ୍ତ ଋତୁରେ ହିଁ ହୁଏ ସବୁଠାରୁ। ବସନ୍ତ ରାସରେ ନିମଜ୍ଜିତ ହୋଇ ଭଗବାନ ରାଧାକୃଷ୍ଣ ଗାଁକୁ ଗାଁ, ଦାଣ୍ଡକୁ ଦାଣ୍ଡ ଯାଇକି ସମସ୍ତଙ୍କ ଘରେ ଭୋଗ ରାଗ ଖାଇକି ପୁଣି ଅନ୍ୟ ଜାଗାକୁ ଯାଆନ୍ତି। ଏଇଠି ସମସ୍ତଙ୍କ ବିମାନ, ସାତଟି ବିମାନ ଲାଇନ୍ ଭାବରେ ବହୁତ ସୁନ୍ଦର ଭାବରେ ସଜା ହେଇଛି। ସମସ୍ତଙ୍କ ବିମାନ, ସବୁ ଠାକୁର ଗୋଟେ ଲାଇନ୍ରେ ବସିବେ କିଛି ସମୟ ପାଇଁ, ତାଙ୍କୁ ଭୋଗ ଅର୍ପଣ କରାଯିବ, କିଛି ସମୟ ପାଇଁ ଭଜନ କୀର୍ତ୍ତନ ଚାଲିବ। ତା ସହିତ ଆପଣମାନଙ୍କ ରଙ୍ଗ ଖେଳାଯିବ, ଅବିର ଯେଉଁଟା କୁହାଯାଏ, ଅବିର ଖେଳାଯିବ। ଖେଳା ସାରିଲା ପରେ ଠାକୁର ପୁଣି ଅନ୍ୟ ଏକ ସ୍ଥାନକୁ ଯିବେ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବିମାନରେ ବସେଇକି ସବୁଆଡ଼କୁ ଯାଆନ୍ତି। ଏମିତି ବି ଯେଉଁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳ ମଣ୍ଡପକୁ ଯାଆନ୍ତି। ଏଇଠି ଦେଖନ୍ତୁ, ଯେଉଁ ଯେଉଁମାନଙ୍କର ଯିଏ ଠାକୁର ନେଇକି ଆସିଥିବେ, ସେମାନେ ଆଗେ ଭୋଜ୍ୟ, ତାପରେ ଧୂପ, ଦୀପ, ନୈବେଦ୍ୟରେ ଅର୍ପଣ କରିବେ, ବନ୍ଦାପନା କରିବେ। ତାପରେ ପୁଣି ଠାକୁର ଭୋଗ ଖାଇସାରିଲା ପରେ ଅନ୍ୟ ଗୋଟେ ଜାଗାକୁ ଯିବେ। ଏମିତି ହିଁ ପ୍ରଥା ରହିଥାଏ। ତ ଆପଣମାନଙ୍କ ଆଡ଼େ କ'ଣ କେମିତି ହୁଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦେଖିଛି କେଉଁଠି କେଉଁଠି ଖଇର ବି, ମାନେ ଖଇର ବି ଭୋଗ ଲାଗିଥାଏ। ଯାହା ଯେଉଁମାନଙ୍କ ଘରକୁ ଆସିଥାନ୍ତି, ଖଇର ଭୋଗ ଲାଗିଥାଏ। ଏମିତିରେ ତ ଠାକୁର ସମସ୍ତଙ୍କ ଘରକୁ ଯାଆନ୍ତି। କିଛି ଲୋକଙ୍କର ମାନସିକ ମଧ୍ୟ ଥାଏ, ଦାଣ୍ଡ ମେଳନ କରିବା ପାଇଁ ମାନସିକ ମଧ୍ୟ ଥାଏ। ଯେଉଁମାନେ ମାନସିକ ରଖିଥାନ୍ତି, ସେମାନେ ଆହୁରି ଯେଉଁ ଯେମିତି ମାନସିକ ରଖିଥିବେ, ଭୋଜି ଭାତ କରିବେ ବା ଖାଲି ପ୍ରସାଦ ଲଗାଇବେ, ସେମିତି ହିଁ ମାନସିକ କରିକି ସେମାନେ ପୂଜା କରନ୍ତି। ଏଠି ଅବିର ଖେଳି ସାରିଲେ ସମସ୍ତେ ସମସ୍ତଙ୍କୁ ଅବିର ଲଗାଇବେ। ଲଗାଇ ସାରିଲା ପରେ ଠାକୁର ପୁଣି ଆଉ ଏକ ଜାଗାକୁ ଯିବେ। ଏଠି ତ ଯେତେବେଳେ ଠାକୁର ଆସନ୍ତି ନା, ବହୁତ ମାନେ ପ୍ରତୀକ୍ଷା ଥାଏ, ଠାକୁର କେତେବେଳେ ଆସିବେ, କ'ଣ ହେବ, କେମିତି ହେବ। ଠାକୁର ଯେତେବେଳେ ପୁଣି ଚାଲିଯାଆନ୍ତି, ବହୁତ ମନ ଦୁଃଖ ହୁଏ। ପୁଣି ଅପେକ୍ଷା ଥାଏ ଆଉ ପୁଣି ଆଗ ବର୍ଷକୁ କେମିତି ଆସିବେ। ତ ଠାକୁର ବିଦାୟ ଦେଇ ସାରିଲା ପରେ ଆମେମାନେ ହୋଲି ଖେଳିବାରେ ବ୍ୟସ୍ତ ରହିଗଲୁ। ଅବିର ଖେଳିଲୁ। ଯେଉଁମାନେ ଗୁରୁଜନ ଲୋକ, ସେମାନଙ୍କ ପାଦରେ ଦେବୁ ଆଉ ମୁଣ୍ଡରେ ତିଲକ ଲଗାଇବୁ, ଏଇଟା ତ ସମସ୍ତେ କରନ୍ତି। ତାପରେ ଛୋଟ ଭାଇ ଭଉଣୀ ଯେଉଁମାନେ ଥିବେ କି ବଡ଼ ଭାଇ ଭଉଣୀ ଥିବେ, ସେମାନେ ଅବିର ମୁହଁରେ ବୋଳି ହେଇକି ପୁରା ଭୂତ ହେଇକି ବାହାରକୁ ବାହାରିବେ। ତ ଏଇଠି ସେମାନଙ୍କର ଚାଲିଛି ସେଇ, ଇଏ ସାନ ଭାଇ ଦୌଡ଼ିକି ପଳାଉଛି, ଏମାନେ ଦୁଇ ଜଣ ତାକୁ ଲଗାଇବାରେ ବ୍ୟସ୍ତ ଅଛନ୍ତି। ଏମିତି କିଛି ସେଦିନ ଥିଲା ଦାଣ୍ଡ ମେଳନ। ତାପରେ ହେଉଛି ପୁଣି ରାଜ ମେଳନକୁ ଅପେକ୍ଷା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ରାତି ସମୟର ଦୃଶ୍ୟ। ଯାହା ଘରେ ଦାଣ୍ଡ ମେଳନ, ରାତି ଟାଇମ୍ରେ ବି ଆସନ୍ତି ଠାକୁର। ମୁଁ ତ ଆଗରୁ କହିଛି, ଦିନ ରାତି ସବୁବେଳେ ବୁଲୁଥାନ୍ତି ଆଉ ବହୁତ ରାତିରେ ବିଶ୍ରାମ ନିଅନ୍ତି। ତ ଏବେ ପୁଣି ଆପଣମାନେ ଭାବୁଥିବେ ନା, ଏଠି କାହିଁକି ପୁଣି କ'ଣ ସଜାଉଛି? ଆଜ୍ଞା ହଁ, ଠାକୁରଙ୍କୁ ଆଉ ଥରେ ପୁଣି ପ୍ରସ୍ତୁତ କରାଯାଉଛି ରାଜ ମେଲଣକୁ ଯିବା ପାଇଁ। ରାଜ ମେଲଣ କ'ଣ ବୋଲି ଆପଣମାନେ ଜାଣିଥିବେ। ଗୋଟେ ବହୁତ ବଡ଼ ଦୋଳ ମେଲଣ ପଡ଼ିଆ ଥାଏ, ଯେଉଁଠି 4-5 ଖଣ୍ଡ ଗାଁରୁ ଠାକୁର ଆସିଥାନ୍ତି। ସେମିତି ଆମ ଠାକୁର ମଧ୍ୟ ଯାଆନ୍ତି। କେଉଁଠି କେଉଁଠି 9 ଦିନ, 7 ଦିନ, 5 ଦିନ ଏମିତି ଥାଏ। ତ ଆମର କିନ୍ତୁ ଗୋଟେ ଦିନ ପାଇଁ ଯାଆନ୍ତି। ଆମର ଯାଆନ୍ତି ହୋଲି ଦିନ, ମାନେ ଦୋଳ ପୂର୍ଣ୍ଣମୀର ପରଦିନ, ଯେଉଁଦିନ ଆମେ ହୋଲି ଖେଳୁ, ରଙ୍ଗ ଖେଳୁ, ସେଇଦିନ ସନ୍ଧ୍ୟାରେ ସେମ୍ ପ୍ରୋସେସ୍ରେ ପୁଣି ଆସନ୍ତି। ସେଇ କମିଟିରୁ ଲୋକମାନେ ଆସନ୍ତି ଆଉ ଆମ ଘର ଲୋକ ଯାଆନ୍ତି, ମିଶିକି ନେଇକି ଯାଆନ୍ତି। ଏଠି ବନ୍ଦାପନା ଠାକୁରଙ୍କୁ କରାହେଉଛି। ଠାକୁରଙ୍କୁ ବନ୍ଦାପନା କରାଯାଇକି ବାହାରକୁ ପଠାଯିବ। ଯେଉଁମାନେ ନେଇକି ଆସନ୍ତି, ସେମାନେ ସେଇ ଭଜନ କୀର୍ତ୍ତନ କରିକି ଠାକୁରଙ୍କୁ କାନ୍ଧେଇକି, ବିମାନକୁ କାନ୍ଧେଇକି ପୁଣି ନେଇକି ଯାଆନ୍ତି। ଏଇଠି ବି ସେମିତି ଅବିର ଖେଳାଯାଏ। ଅବିର ଖେଳି ସାରିଲା ପରେ ନିଆଯାଏ। ଠାକୁରଙ୍କୁ ବାହାର କରିଦିଆ କରିକି ନେଇ ଆସନ୍ତି ଦାଣ୍ଡକୁ। ଦାଣ୍ଡରେ ଠାକୁର କିଛି ସମୟ ପାଇଁ ବସିବେ। ସେଠି ଭଜନ ହେବ, କୀର୍ତ୍ତନ ହେବ। ହେଇସାରିଲା ପରେ ସେମାନେ ଅବିର ଖେଳିବେ। ପରସ୍ପର ଅବିର ଖେଳି ସାରିଲା ପରେ ପୁଣି ଠାକୁରଙ୍କୁ ନେଇକି ଯିବେ। ଏଇଠି କୀର୍ତ୍ତନ ହେଉଛି। ଆଜି କିନ୍ତୁ ବହୁତ କମ୍ ଲୋକ ଆସିଥିଲେ। କେବେ କେବେ ବହୁତ ଲୋକ ଆସନ୍ତି, କେବେ କେବେ କମ୍ ଲୋକ ଆସନ୍ତି, କାହିଁକିନା ଠାକୁରଙ୍କୁ ନେଇକି ହିଁ ଯିବାର ଅଛି। ଏମାନଙ୍କୁ ବହୁତ ବହୁତ ସମସ୍ତଙ୍କ ଘରୁ ନେଇକି ଆସିବାର ଥାଏ, ଯେଉଁଠି ଯେଉଁଠି ଯାହା ଘରର ପ୍ରଥା ଥାଏ। ତେବେ ଏଇଠି ହେଉଛି ହୋଲିର, ମାନେ ଯେଉଁ ଆମେ ତ ସକାଳୁ ହୋଲି ଖେଳି ସାରିଥାଉ, କିନ୍ତୁ ତଥାପି ରାତିରେ ଆଉ ଥରେ ଅବିର ଲଗାଯିବ। ଅବିର ଲଗାଇ ସାରିଲା ପରେ ଠାକୁର ଯିବେ। କୁହନ୍ତି ନା, ଫଗୁଣ ବେଦୀରେ ରଙ୍ଗର ହୋଲିରେ ରଙ୍ଗର ପସରା ନେଇ ବିମାନରେ ବସି କୁଞ୍ଜ ବିହାରୀ ମନ ନେଉଛନ୍ତି ମହି। ପ୍ରତିବର୍ଷ ପ୍ରତୀକ୍ଷା ଥାଏ, ପୁଣି କେବେ ହୋଲି ଆସିବ, ପୁଣି କେବେ ଠାକୁର ଆସିବେ, ପୁଣି କେବେ ହୋଲି ଖେଳ ହେବ। ଏଇ ପର୍ବଟା ବହୁତ ସ୍ୱତନ୍ତ୍ର, ବହୁତ ନିଆରା। କେଉଁଠି କେଉଁଠି କେମିତି ର ଆର ମାନ୍ୟତା ରହିଛି। ଯେମିତିକି ଉତ୍ତର ଭାରତରେ ଆପଣମାନେ ହୋଲିକା ଦହନ ଦେଖନ୍ତି, କେଉଁଠି କେମିତି। ଆମ ଓଡ଼ିଶାରେ କିନ୍ତୁ ସ୍ୱତନ୍ତ୍ର। ଠାକୁର ଆସନ୍ତି, ଭୋଗ ଖାଆନ୍ତି, ପୁଣି ଯାଆନ୍ତି। ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା ଥାଏ, କେମିତି ଠାକୁର ଆସିବେ। ତ ଠାକୁରଙ୍କୁ ଏଇଠି ନିଆଯାଉଛି ପ୍ରସେସନ୍ରେ। ଠାକୁର ପୁରା ପ୍ରସେସନ୍ରେ ଯାଆନ୍ତି। ବହୁତ ଠାକୁର ଆସିଥାନ୍ତି। ତେବେ କେବେ କେବେ ରାତିରେ ଯାଇକି ପଡ଼ିଆରେ ପହଞ୍ଚନ୍ତି, କେବେ କେବେ ସକାଳ ମଧ୍ୟ ହେଇଯାଏ। ତ ଏଇଠି ହେଉଛି ଠାକୁରଙ୍କର ଦୃଶ୍ୟ। ତେବେ ଆପଣମାନଙ୍କ ସାଇଡ଼୍ରେ କେମିତି ହୁଏ, ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂତନ ଭିଡ଼ିଓ ସହିତ।